ଗଜପତି ଜିଲ୍ଲା ମୋହନା ବ୍ଲକ ପାହାଡ଼ିଆ ଉପାନ୍ତ ଅଞ୍ଚଳରେ ଅବସ୍ଥିତ ଯୁବ ଗ୍ରାମ ପଞ୍ଚାୟତର ଡୁଣ୍ଡ୍ରୁମ ଗ୍ରାମରେ ହାଡ଼ଫୁଟି ଓ ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ଗ୍ରାମରେ 130ଟି କୁଇ କନ୍ଧ ସମ୍ପ୍ରଦାୟର ପରିବାର ବସବାସ କରୁଥିବା ବେଳେ 800ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଗାଁର 3 ନମ୍ବର ୱାର୍ଡରେ ଥିବା 2ଟି ସାହିରେ 50ରୁ ଉର୍ଦ୍ଧ୍ୱ ପିଲା ବୟସ୍କ ହାଡ଼ଫୁଟି ମିଳିମିଳା ଓ ଜ୍ୱରରେ ଆକ୍ରାନ୍ତ ଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ଗତ 3 ସପ୍ତାହ ଧରି ଧୀରେ ଧୀରେ ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଲୋକେ ଭୟଭୀତ ହୋଇ ମେଡିକାଲ ନ ଯାଇ ଦେଶୀ ଚିକିତ୍ସା ଓ ଝଡ଼ାଫୁଙ୍କା ଉପଚାରକୁ ଆପଣାଇ ଚାଲିଛନ୍ତି। ଚେରମୂଳ ସହ ହଳଦୀ ଏବଂ ଏକ ବିଶେଷ ଗଛର ଛାଲିକୁ ବାଟି ପ୍ରଲେପ କରୁଥିବା ଜଣାପଡ଼ିଛି। ତେବେ ଖବର ପାଇ ଆଜି ପାହାଡ଼ ଶିଖରରେ ରହୁଥିବା ଡୁଣ୍ଡ୍ରୁମ ଗ୍ରାମରେ ମୋହନା ଭ୍ରାମ୍ୟମାଣ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରି ଫେରିଛନ୍ତି। ଗ୍ରାମର 11 ଜଣ ଆକ୍ରାନ୍ତଙ୍କୁ ଡାକ୍ତର ଗୋପାଳକୃଷ୍ଣ ସାହୁ ଓ ତାଙ୍କ ଟିମ୍ ଚିକିତ୍ସା ସହ ଔଷଧ ଯୋଗାଇ ଦେଇଛନ୍ତି। ତେବେ ଗତ 3 ମାସ ହେବ ଏଭଳି ଭାବେ ରୋଗୀ ସଂଖ୍ୟା ବୃଦ୍ଧି ପାଇ ଚାଲିଥିବା ବେଳେ ଆବଶ୍ୟକ ସଚେତନତାର ଅଭାବରୁ ଲୋକେ ଭୟଭୀତ ହେବା ସହ ନିଜେ ନିଜେ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷରେ ଗ୍ରାମରେ ଆଶା ସ୍ୱାସ୍ଥ୍ୟକର୍ମୀମାନଙ୍କର ବିଶେଷ ଭୂମିକା ଥିଲେ ମଧ୍ୟ କିଭଳି ଅବହେଳା କରିଆସୁଥିଲେ ତାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନ ଦୃଷ୍ଟି ଦେବା ସହ ଉପଯୁକ୍ତ ଚିକିତ୍ସା କରିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍, 24।